Hello everyone, good morning, welcome and welcome back to my channel. ମୁଁ ସୌମ୍ୟାଶ୍ରୀ ଆପଣମାନଙ୍କୁ welcome କରିଛି ମୋର ଗୋଟିଏ ସର୍ଟ ଭିଡ଼ିଓକୁ। ଚାଲନ୍ତୁ ଦେଖିବା। ଆଜି ଥିଲା ରବିବାର, ଖୁଦୁରୁକୁଣୀ। ତ ସକାଳୁ ଉଠି ଫୁଲ ଫୁଲ ତୋଳାତୋଳି କରିକି ତାକୁ ସଜାସଜି କରି ରଖିଦେଇଛି। ଆଉ ଗୋଟେ ଚାଲନ୍ତୁ ମାଳ କରିବା। ଗୋଟେ ନାହିଁ, ଯେତେଟା ମାଳ ହେଇପାରିବ। ଆଜି ଯେହେତୁ ମା ମଙ୍ଗଳାଙ୍କର ଓଷା, ତ କେତେଟା ମାଳ ଆମେ କରିବା। ତାପରେ ମମି ତିଆରି କରିଦେବେ ମାଳ ଚୂଳ, ଆଉ ମାଳ ଚୂଳ ସାହାଯ୍ୟରେ ଆମେ ପୂଜା କରିବା। Let's start. ମୁଁ ପ୍ରଥମେ ବାକ୍ସପତ୍ର, କିଛିଟା କନିଆରୀ ଫୁଲ, ଲଟା କନିଆରୀ ଯେଉଁଟା, ଆଉ ଟଗର ଫୁଲକୁ ମିଶେଇକି ଗୋଟେ ମାଳ କରିଦେଇଛି। ତାପରେ ଟଗର ଫୁଲ, ଏଇଟା ଦେଖନ୍ତୁ ମାଳର ଫାଇନାଲ୍ ଲୁକ୍। ଆଉ କିଛି ଦୁବ ମଧ୍ୟ ସେଥିରେ ଦେଲେ ମୋତେ ଭଲ ଲାଗେ ପର୍ସନାଲି। ଆଉ କିଛି ସରୁ ସରୁ ବାକ୍ସପତ୍ର ଆଉ ଗୋଟେ ଟଗର ଫୁଲ ସାହାଯ୍ୟରେ ଆଉ ଗୋଟେ ମାଳ। ଏବେ ମାଆଙ୍କୁ ମୁଁ ସଜେଇ ନେଇଛି। ମାଳ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମୋ ପୂଜା ଦେଖିକି ଭାବୁଥିବେ ଯେ ଇଏ କ'ଣ ଖୁଦୁରୁକୁଣୀ ପୂଜା କରୁଛି ଆଉ ମୂର୍ତ୍ତି କୁଆଡ଼େ ଗଲା? ଆକ୍ଚୁଆଲି ଆମର ମୂର୍ତ୍ତି ପୂଜା ହୁଏନି, ଆମର ମାଳ ଚୂଳରେ ହିଁ ପୂଜା କରାଯାଏ। ତ ମାଳ ଚୂଳରେ ଯେଉଁ ମାଆଙ୍କର ତୋଡ଼ା ସାହାଯ୍ୟରେ ହାତ ଗୋଡ଼ ସବୁ କରିକି ଏମିତି ହିଁ ପୂଜା କରାଯାଏ। ତ ମୁଁ ସଜେଇ ନେଇଛି। ଏଇଟା ହେଉଛି ମୋର ଚୁଇଁ ଢିଙ୍କିଟେ। ଚୁଇଁ ଢିଙ୍କିରେ ବି ଗୋଟେ ଫୁଲମାଳ ଗୋଟେ କରିଦେଇଛି। ଆଉ ଇଏ ହେଉଛି ମୋର କଳସ। ପୂଜା ଷ୍ଟାର୍ଟ କରିବା ଆଉ ପୂଜା କରିବା। ମୁଁ ଆକ୍ଚୁଆଲି ତିନିଟା ମାଳ କରିଥିଲି। ଆଉ ତିନିଟା ମାଳ ପରେ ଯେଉଁ ଫୁଲ ଗୁଡ଼ାକ ରହିଥିଲା, ଏତିକି, ଆଉ କିଛି ଫୁଲ ବଳି ନଥିଲା। ସେ ଫୁଲକୁ ମୁଁ ରଖିଦେଇଥିଲି ପୁଷ୍ପାଞ୍ଜଳି ପାଇଁ। ଆଉ ଦେନ୍ ଆମର ସବୁ ଏଗୁଡ଼ା ହେଉଛି ଭୋଗ। ଭୋଗକୁ ସବୁ କଟାକଟି କରି ସଜାସଜି କରି ରଖିଦେଇଛି। ଏମିତି ଏବେ ପୂଜା କରିବା। ପୂଜା କରିସାରିଲା ପରେ ପୁଣି କେତେ କାମ ଅଛି, ବହି ଫହି ବୋଲାବୋଲି, ଭୋଗ, କେତେ କାମ ସବୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ପୂଜା କରିବା। ମୋର ପୂଜା ଏବେ ସରି ଆସିଲାଣି। ଆଉ ପୁଷ୍ପାଞ୍ଜଳି ଦେଇକି ତାପରେ ଭୋଗ ବାଣ୍ଟିକି ଖାଇବା, ଘରକୁ ଯିବା। ଭିଡ଼ିଓଟି ଭଲ ଲାଗୁଥିଲେ, ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.